ଶାନ୍ତ ଭଦ୍ରକ ବିଜେପିର ଅଭିଯୋଗ ଅଶାନ୍ତ କରିବାକୁ ବିଜେଡିର ଷଡ଼ଯନ୍ତ୍ର କ୍ଷମତାରୁ ଯିବା ପରେ ସାମ୍ପ୍ରଦାୟିକ ଦଙ୍ଗା କରିବାକୁ ଚେଷ୍ଟା କରୁଛନ୍ତି ନବୀନ ଜିଲ୍ଲା ବୈଠକ ଡାକିକରି ନବୀନ ବାବୁ ଷଡ଼ଯନ୍ତ୍ର କରୁଛନ୍ତି ଏବଂ ଭଦ୍ରକ ଦଙ୍ଗା ପଛରେ ମଧ୍ୟ ବିଜୁ ଜନତା ଦଳର ହାତ ରହିଛି ଠିକଣା ସମୟରେ କଡ଼ା ପଦକ୍ଷେପ ନିଆଗଲା ନହେଲେ ପରିସ୍ଥିତି ହୋଇଥାନ୍ତା ଆଉଟ୍ ଅଫ୍ କଣ୍ଟ୍ରୋଲ ସ୍ଥିତି ସମୀକ୍ଷା କଲେ ପୋଲିସ ଡିଜି ୱାଇବି ପୁରାନିଆ ପୋଲିସ ପେଟ୍ରୋଲିଂ ଚାଲିଛି ମୋବାଇଲ ପେଟ୍ରୋଲିଂ ବି ଚାଲିଛି ଫ୍ଲାଗ୍ ମାର୍ଚ୍ଚ ବି କରାହେଉଛି ସ୍ଥିତି ଏବେ ସାମାନ୍ୟ ଆଡ଼କୁ ଗତି କରୁଛି ବିଜେଡି ଶାସନରେ ସାମ୍ପ୍ରଦାୟିକ ଅଶାନ୍ତି ଓଡ଼ିଶାର ଛବିକୁ ମଳିନ କରିଛି ବୋଲି ବିଜେଡିର ଅଭିଯୋଗ ପରେ ବିଜେପି କହିଲା ଭଦ୍ରକ ସାମ୍ପ୍ରଦାୟିକ ହିଂସା ପଛରେ ବିଜେଡି ଜିଲ୍ଲା ସମୀକ୍ଷା ନାଁରେ ରାଜ୍ୟରେ ସାମ୍ପ୍ରଦାୟିକ ହିଂସା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ନବୀନ କ୍ଷମତାରୁ ଯିବା ପରେ ସାମ୍ପ୍ରଦାୟିକ ଦଙ୍ଗା କରିବାକୁ ଚେଷ୍ଟା କରୁଛନ୍ତି ନବୀନ ନବୀନ ବାବୁ ଯେଉଁ ମନ୍ତବ୍ୟ ଦେଉଛନ୍ତି ତାହା ଠିକ୍ ନୁହେଁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଚବିଶ ବର୍ଷ ଶାସନରେ ହିଂସାକାଣ୍ଡର ପ୍ରମାଣ ରଖି ବିଜେଡିକୁ ଚୁପ୍ କଲା ବିଜେପି କନ୍ଧମାଳ ଦଙ୍ଗା 2017 ଭଦ୍ରକ ହିଂସା ସମ୍ବଲପୁର ହିଂସା ବେଳେ ମୁଖ୍ୟମନ୍ତ୍ରୀ କିଏ ଥିଲେ ନବୀନ ବାବୁ ଭାବନ୍ତୁ ବୋଲି କହିଛି ବିଜେପି କନ୍ଧମାଳ ଦଙ୍ଗାର ଯିଏ ମୁଖ୍ୟ ଅଭିଯୁକ୍ତ ସେ ବିଜେଡିର ରାଜ୍ୟସଭା ସାଂସଦ କମିଶନ ତଦନ୍ତ ରିପୋର୍ଟ କାହିଁକି ଚାପି ରଖିଲେ ନବୀନ ବାବୁ ତାହା ସ୍ପଷ୍ଟ କରନ୍ତୁ ବୋଲି ବିଜେପି କହିଛି ଭଦ୍ରକରେ ଏବେ ଯାଏଁ ଗିରଫ ହୋଇଥିବା ଅଭିଯୁକ୍ତ ବିଜେଡିର ଆଗ ଧାଡ଼ିର ସଦସ୍ୟ ତେଣୁ ଭଦ୍ରକ ହିଂସା ପଛରେ ବିଜେଡିର ହାତ ଥିବା ଅଭିଯୋଗ କରିଛି ବିଜେପି ଠିକଣା ସମୟରେ ଯଦି ବିଜେପି ସରକାର କଡ଼ା ପଦକ୍ଷେପ ନେଇନଥାନ୍ତେ ସ୍ଥିତି ଆଉଟ୍ ଅଫ୍ କଣ୍ଟ୍ରୋଲ ହୋଇଥାନ୍ତା 2008 ଦଙ୍ଗାର ତ ମୁଖ୍ୟ କଲ୍ପ୍ରିଟ୍ ଆଉ କନ୍ସ୍ପିରେଟର ଏମାନେ ତ ବିଜୁ ଜନତା ଦଳ ରାଜ୍ୟସଭା ସାଂସଦ 2017 ସମାନ ଘଟଣା ଭଦ୍ରକ ଦଙ୍ଗାରେ ଘଟିଥିଲା ଏବେ ଯେଉଁ 2024 ଯେଉଁ ଏବେ ଭଦ୍ରକରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ତିଆରି ହୋଇଛି ସେଠି ଯେଉଁମାନେ ଗିରଫ ହୋଇଛନ୍ତି ତାଙ୍କର ଫଟୋ ତ ବିଜୁ ଜନତା ଦଳର ପୂର୍ବତନ ବିଧାୟକ ସାଙ୍ଗରେ ଅଛି ସେ ଫଟୋ ତ ସୋସିଆଲ ମିଡ଼ିଆରେ ଭାଇରାଲ୍ ହେଉଛି ନିଶ୍ଚିତ ଭାବରେ ମୁଁ ଯେଉଁ କଥା କହୁଥିଲି ଜିଲ୍ଲା ବୈଠକ ଡାକିକରି ନବୀନ ବାବୁ ଷଡ଼ଯନ୍ତ୍ର କରୁଛନ୍ତି ଏବଂ ଭଦ୍ରକ ଦଙ୍ଗା ପଛରେ ମଧ୍ୟ ବିଜୁ ଜନତା ଦଳର ହାତ ରହିଛି ଦେଖନ୍ତୁ ସର୍ବପ୍ରଥମ ପ୍ରଶାସନକୁ ଧନ୍ୟବାଦ ଦେବି ବହୁତ ଶୀଘ୍ର ପରିସ୍ଥିତିକୁ ନିଜ ନିୟନ୍ତ୍ରଣକୁ ନେଇଛନ୍ତି ଏବଂ ପରିସ୍ଥିତି ଏବେ ସ୍ୱାଭାବିକ ରହିଛି ଆଉ ଯେଉଁମାନେ ଦୋଷୀ ଥିଲେ ତାଙ୍କୁ ପ୍ରଶାସନ ଯେତେ ଶୀଘ୍ର ଆରେଷ୍ଟ କରାଯାଉ ତାଙ୍କୁ ଦଣ୍ଡ ଦିଆଯାଉ ସେଇଟା ସ୍ୱାଭାବିକ ପ୍ରଶାସନକୁ ନିବେଦନ କରିବାକୁ ପଡ଼ିବ ତାଙ୍କ ଉପରେ ଦୃଷ୍ଟି ଦେଇକି କେମିତି କ'ଣ ସୁବିଧା ହେବ ସେଇଟା ସୁବିଧା କରାଯିବ ବର୍ତ୍ତମାନ ଏଜ୍ ୱେଲ୍ ଏଜ୍ ବହୁତ ଭଲ ଲୋକ ଯିବା ଆସିବା କରୁଛନ୍ତି ଚଳଚଳ କରୁଛନ୍ତି କିନ୍ତୁ ଆମେ ବର୍ତ୍ତମାନ ଚାହୁଁଛୁ ଯେଉଁମାନେ କିଛି ଲୋକ ମାନେ ଇଏ କାର୍ଯ୍ୟରେ ସନ୍ତୁଷ୍ଟ ମାନେ ସଂଶ୍ଳିଷ୍ଟ ଅଛନ୍ତି କି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଭଦ୍ରକରେ ହିଂସା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରିଛନ୍ତି ଡିଜି ପ୍ରଥମେ ଧାମନଗର ପରେ ଭଦ୍ରକ ଯାଇ ସ୍ଥିତି ପରଖିଛନ୍ତି ଡିଜିପି ୱାଇବି ଖୁରାନିଆ ସେ କହିଛନ୍ତି ସୋସିଆଲ ମିଡ଼ିଆରୁ ଦୂରେଇ ରୁହନ୍ତୁ ଅଯଥା କମେଣ୍ଟ କରନ୍ତୁନି ସାଧାରଣ ଲୋକ ଭୟଭୀତ ହେବା ଆବଶ୍ୟକ ନାହିଁ ପରିସ୍ଥିତିକୁ ଲକ୍ଷ୍ୟ କରି ଇଣ୍ଟରନେଟ୍ ଓ 163 ଧାରା ଅବଧି ବଢ଼ାଇ ଦିଆଯାଇପାରେ ହିଂସାକାଣ୍ଡ ଘଟଣାରେ 8 ମାମଲା ରୁଜୁ ହୋଇଛି ମୋଟ ଗିରଫ ସଂଖ୍ୟା 33 ପହଞ୍ଚିଛି ପୁରୁଣା ବଜାର ଅଞ୍ଚଳ ସହିତ ଧାମନଗର ଏନ୍ଏସି ଅଞ୍ଚଳରେ 163 ଧାରା ଜାରି ରହିଛି ଇଣ୍ଟରନେଟ୍ ସେବା ମଧ୍ୟ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ବନ୍ଦ ରହିଛି ପୁରୁଣା ବଜାର ଓ ଧାମନଗରରେ 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ 2 କମ୍ପାନୀ ର୍ୟାପିଡ୍ ଆକ୍ସନ ଫୋର୍ସ ମୁତୟନ ହିଂସା ଘଟଣାରେ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଜିଲ୍ଲାପାଳ କହିଛନ୍ତି ଜିଲ୍ଲାରେ ଶାନ୍ତି ବଜାୟ ରହିଛି ଖୁବ୍ ଶୀଘ୍ର ଜିଲ୍ଲାରେ ଇଣ୍ଟରନେଟ୍ ସେବା ଦେବା ଉପରେ ଆଲୋଚନା ଚାଲିଛି ଭଦ୍ରକ ସହରରେ ଓ ଧାମନଗରରେ ଯେଉଁ ସ୍ଥିତି ହୋଇଥିଲା ତା ଉପରେ 8 କେସ୍ ରେଜିଷ୍ଟର କରାଯାଇଛି ଓର ଏବେ ପ୍ରାୟ 33 ଜଣଙ୍କୁ ଗିରଫ କରାଯାଇଛି ପୋଲିସ ପେଟ୍ରୋଲିଂ ଚାଲିଛି ମୋବାଇଲ ପେଟ୍ରୋଲିଂ ବି ଚାଲିଛି ଫ୍ଲାଗ୍ ମାର୍ଚ୍ଚ ବି କରାହେଉଛି ଅର୍ ଯେଉଁ ମୁଁ ଦେଖୁଛି ବିଗତ 3 ଅର୍ କିଛି କୋଠେ 27 ପରେ କୋଠେ କିଛି ହିଂସା ହୋଇନାହିଁ ସ୍ଥିତି ଏବେ ସାମାନ୍ୟ ଆଡ଼କୁ ଗତି କରୁଛି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଶାନ୍ତି ଶୃଙ୍ଖଳା ରହିଛି ଦୋକାନ ବଜାର ଖୋଲା ରହିଛି ଆମେ ଯେଉଁଠି 163 ଆମର ଯେଉଁ ପ୍ରୋହିବିଟି ଅର୍ଡ଼ର୍ସ ରହିଛି 163 ସେଇଟା ରଖାଯାଇଛି ଯେ ଏମିତି ଅଧିକା ଲୋକମାନେ 5 ଅଧିକା ଲୋକ ସେଠି ଏକତ୍ରିତ ହେବେ ନାହିଁ ବଟ୍ ସ୍ୱାଭାବିକ ପରିସ୍ଥିତି ରହିଛି ଇଣ୍ଟରନେଟ୍ ସେବା ଆଜି ତାର 96 ଘଣ୍ଟା ରଖାହୋଇଥିଲା ବନ୍ଦ ରଖାହୋଇଥିଲା ଆଜି ରାତି 2 ତାର ଅବଧି ସରିଯିବ ମୁଁ ଭାବୁଛି ଆଉ ଦରକାର ନ ପଡ଼ିପାରେ ତେଣୁ ଆମେ ପରଖୁଛୁ ତା ସ୍ଥିତି ପରଖିକି ତାପରେ ନିଷ୍ପତ୍ତି ନେବୁ ତେବେ ଜିଲ୍ଲାରେ କେହି ମିଥ୍ୟା ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନକୁ ସହଯୋଗ କରନ୍ତୁ ବୋଲି ଜିଲ୍ଲାପାଳ କହିଛନ୍ତି
ଭଦ୍ରକରୁ ଦୀପ୍ତି ରଞ୍ଜନ ସାହୁଙ୍କ ସହିତ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍। जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।